ଗୌତମ ତୁମେ ଆଳତିତ ବଦ ଭାଙ୍ଗିଲେ ପାହାନ୍ତି ମିତ ତୁମେ ଆଳତିତ ବଦ ଏଠି ଲାଗେ ସବୁ ଭାରି ସୁନ୍ଦର ଆମ ଗାଁ ଆମ ମନ୍ଦିର ଆମ ଗାଁ ଆମ ମନ୍ଦିର ଓଡ଼ିଶାର ସଂସ୍କୃତି ଓ ଐତିହ୍ୟକୁ ସମଗ୍ର ବିଶ୍ୱ ଦରବାରରେ ପରିଚୟ କରିବା ପାଇଁ ଦୂରଦୃଷ୍ଟି ଓଡ଼ିଆ ନେଇଛି ଏକ ନୂତନ ପଦକ୍ଷେପ। ଓଡ଼ିଶାର କୋଣ କୋଣ ଅନୁକୋଣରେ ଥିବା ସମସ୍ତ ମନ୍ଦିର ମାଳିନୀକୁ ନେଇ ଆମର ଏହି ପ୍ରୋଗ୍ରାମ। ଆଜିର ଏହି କାର୍ଯ୍ୟକ୍ରମର ନାମ ହେଲା ଆମ ଗାଁ ଏବଂ ଆମ ମନ୍ଦିର। ଆଜି ଆମେ ଆସି ପହଞ୍ଚିଛୁ ଅଟ୍ରିରେ। ଅଟ୍ରି ଓଡ଼ିଶାର ଏକ ଉଷ୍ମ ପ୍ରସବଣ ଭାବରେ ସମଗ୍ର ବିଶ୍ୱରେ ବିଶ୍ୱବିଖ୍ୟାତ। ଆଜି ଏହି ମକର ସଂକ୍ରାନ୍ତିର ମକର ଯାତ୍ରା ଉପଲକ୍ଷେ ଆଜି ଆମେ ପହଞ୍ଚିଛୁ ଏହି ଅଟ୍ରିରେ। ମୋ ନାଁ ହେଲା ସିଲୁ ପଣ୍ଡା। ମୁଁ ହଟକେଶ୍ୱର ମହାପ୍ରଭୁଙ୍କର ହେଲି ପୂଜକ। ହଟକେଶ୍ୱର ମହାପ୍ରଭୁ ବହୁତ ପୁରାତନ ଠାକୁର। ଏ ଜାଗାରେ କିଛି ନଥାଏ, କେବଳ ନାଜୁଗ୍ରୀ ବଣ ହୋଇଥାଏ। ଏ ଜାଗାକୁ କହନ୍ତି ଏକାବନ ବନ ନକ୍ଷେତ୍ର। ଏ ଜାଗାରେ ମହାପ୍ରଭୁ ନିଜେ ବିରାଜମାନ କରି ଏକାଦଶ ରୁଦ୍ର ଭାବରେ ଆବିର୍ଭାବ ହୋଇଥିଲେ। ରାମଚନ୍ଦ୍ର ନିଜେ କ'ଣ କରୁଥିଲେ ନା, ଏଇ ଭିତରେ ଯିବା ଭିତରେ ତାଙ୍କୁ କାହିଁକି ହଟହଟା ଲାଗିଲା। ସେ ମୃଗଭାରତ ତଳେ ଥୋଇକି ଦେଖିଲା ପରେ ଏଠି କିଏ ସେ ମୋତେ ଏମିତି ହଟହଟା କରୁଛନ୍ତି। ସେଠୁ ସେ କିଛି ଦୂର ଗଲା ପରେ ଦେଖିଲେ ଏଠି ଲିଙ୍ଗ ମୂର୍ତ୍ତି। ସେଠୁ ତାଙ୍କୁ ନିଜେ ହଟକେଶ୍ୱରଙ୍କୁ ରାମଚନ୍ଦ୍ର ନିଜଙ୍କୁ ପ୍ରତିଷ୍ଠା କରିଥିଲେ। ଏ ମହାପ୍ରଭୁଙ୍କର ହେଉଛି ମାନସିକ ଯାତ୍ରା ଅଟ୍ରି ମକର ମେଳା ଯାହାକୁ କହନ୍ତି। ମାନସିକ ଯାତ୍ରା ଯେଉଁ ବନ୍ଧ୍ୟା ନାରୀମାନଙ୍କର ସନ୍ତାନ କିଛି ନଥାନ୍ତି ସେମାନେ ବହୁତ ଦୂର ଦୂର ଆସି ବାଘମାରୀ ଆସନ୍ତି। ବାଘମାରୀ ଠାରୁ ଅଟ୍ରିକି ଚାଲିକି ଆସନ୍ତି। ଆସିକି ଏଠାରେ ଗାମୁଛା ନଡ଼ିଆ ଗୁଆ ସମର୍ପଣ କରିକି ଏଠି ସବୁ ବସାନ୍ତି। ବସେଇକି ସେମାନେ କ'ଣ କରନ୍ତି ନା, ରାତିରେ ହେଠୁ ସଂକଳ୍ପ କରିକି ବସନ୍ତି। ବସନ୍ତି ପ୍ରଭୁଙ୍କର ହେଠୁ ଲାଷ୍ଟକୁ ପ୍ରସାଦ ପାଆନ୍ତି। ପ୍ରସାଦ ପାଇସାରିଲା ପରେ ସେମାନେ ହେଠୁ ରାତି 2ଟାରେ ଠାକୁରଙ୍କର ପହଡ଼ ଖୋଲାଯାଏ। ପହଡ଼ ଖୋଲା ଗଲା ପରେ ଠାକୁରଙ୍କର ଯେଉଁ ପହଡ଼ ଖୋଲା ଯାଇକି ଭିତରୁ ପାଦୁକ ପହଲି ପାଦୁକ ଆସେ, ସେ ପହଲି ପାଦୁକରେ ସେ ମାଆ ସ୍ନାନ କରନ୍ତି। ସ୍ନାନ କରିକି ଏକ ମୁହଁ ହେଇକି ଅଟ୍ରି ଠିକି ଯାଆନ୍ତି। ଅଟ୍ରି ହେଉଛି 1/2 କିଲୋମିଟର। ଅଟ୍ରି ଠିକି ଯାଇକି ପୁଣି ଗୁଆ ଚାଉଳ ସଂକଳ୍ପ କରିକି ତା ଭିତରେ ସେମାନେ ପକାନ୍ତି। ପକେଇକି ଏଠୁ ମାଆମାନେ କ'ଣ କରନ୍ତି, ତା ଭିତରେ ହେଉଛି ଦହଲ ପଙ୍କ, ତା ଭିତରେ ମାଆମାନେ ପଶିକି ଗୁଆ ଖୋଜନ୍ତି। ସେ ଗୁଆ ନ ପାଇଲେ ସୁଦ୍ଧା ବି କଙ୍କଡ଼ା ହେଉ ଗେଣ୍ଡା ହେଉ ଯାହା ସିଏ ପାଆନ୍ତି ବିଶ୍ୱାସ ସହକାରେ ତାକୁ ଗ୍ରହଣ କରିକି ଖାଆନ୍ତି। ଖାଇଲା ପରେ ନିଶ୍ଚିତ ତାଙ୍କୁ ସନ୍ତାନଟି ପ୍ରାପ୍ତି ହୋଇଥାଏ। ଏ ଜାଗାର ମହତ୍ତ୍ୱ ହେଉଛି ଏଇଆ। ସରକାର କିଛି ପଦକ୍ଷେପ ନେଉଛନ୍ତି ନା କିଛି ବିଳମ୍ବତା ଦେଖାଯାଉଛି? ନାଇଁ, ପ୍ରଶାସନ ବହୁତ ଭଲ ଦେଖୁଛନ୍ତି। ପୋଲିସ ପ୍ରୋଟେକ୍ସନ ବହୁତ ଭଲ ଅଛି। ତା'ପରେ ଆମର ଯିଏ ବିଧାୟକ ସିଏ ବି ବହୁତ ସଜାସଜି ବହୁତ ଭଲ ଭାବେ କରିକି ଆଉ ସବୁ ଭଲ ଅଛି। ପ୍ରତିଦିନ ମାନେ ଠାକୁର କେମିତି ମାନେ ସକାଳୁ କେମିତି ଧୂପ ହେଉଛି? ଆମର ହଟକେଶ୍ୱର ମହାପ୍ରଭୁଙ୍କର
ପ୍ରଥମ ସ୍ନାନ ହେଲା ତିନିଟା ରାତିରୁ ଠାକୁରଙ୍କର ପହଡ଼ ଖୋଲାଯାଏ। ପହଡ଼ ଖୋଲା ଗଲା ପରେ ପ୍ରଭୁ ସ୍ନାନ କରିବେ। ମାଘ ସ୍ନାନ କରିସାରିଲା ପରେ ପ୍ରଭୁଙ୍କର ପ୍ରଥମ ଧୂପ ହେଲା ଶୁଖିଲି ଧୂପ। ଆମର ଶୁଖିଲି ଧୂପ ପୂଜା ହେବ ଉଖୁଡ଼ା, ଉଖୁଡ଼ା ପୂଜା କି ଏଠୁ ଆଳତୀ ହୁଏ। ଆଳତୀ ସରିଲା ପରେ ପୁଣି ପ୍ରଭୁଙ୍କର 12:30 ଆସିକି ଅର୍ଣ୍ଣ ଡାଲମା ଭୋଗ କରାଯାଏ। ଅର୍ଣ୍ଣ ଡାଲମା ଭୋଗ ସରିଲା ପରେ ପୁଣି ପ୍ରଭୁଙ୍କର 2:30 ଗୋଟେ ଧୂପ ଥାଏ। ସେ ଧୂପ ହେଉଛି ଅର୍ଣ୍ଣ ଆଉ ଏଣ୍ଡୁଳି ପିଠା, କ୍ଷୀରି, କାକେରା, ସେ ପିଠା ସବୁ ଧୂପ ହୁଏ। ସରିଲା ପରେ ପୁଣି ସନ୍ଧ୍ୟା ଆସିକି ଠାକୁରଙ୍କର 9:30 ଆସିକି ଅର୍ଣ୍ଣ ଡାଲମା ବଡ଼ସିଆର ଖଜା ହୁଏ। ଖଜା ହେଇକି ପୁଣି ପ୍ରଭୁଙ୍କର ପହଡ଼ ଲାଗି ହୁଏ। ଆଉ ଯେଉଁ ମକର ସଂକ୍ରାନ୍ତି ସେଦିନ ବହୁତ ଧୁମଧାମରେ ଏଠି ପ୍ରଭୁଙ୍କର ଭୋଗ ଲାଗି ହୁଏ। ଯାହା କହନ୍ତି ମକର ଚାଉଳ ହୁଏ, ତାପରେ ଚୁଡ଼ା ହାସା ବହୁତ ପରିମାଣରେ ସେ ଗୋଟିଏ ଦିନ ଏ ଭୋଗ ଲାଗିଟା ବହୁତ ଜୋରସୋର ହୁଏ। ଆଉ ପ୍ରତ୍ୟେକ ଦିନ ହେଲା ଅର୍ଣ୍ଣ ଡାଲମା କାକେରା କ୍ଷୀରି ନୀତି ଧୂପ ହୁଏ ସବୁ। ମୁଁ ପ୍ରଥମ ଥର ପାଇଁ ଆସିଛି। ମାନସିକ ଅଛି ଯେ ଆଶା ଲାଗୁଛି ମାନସିକ ପୂରଣ କରିବେ। ଆମର ଖଣ୍ଡପଡ଼ା ଖଳିସାହି। ମୁଁ ଆସିଲିଣି ତଥାପି 12 ଆସିଲିଣି। ହଁ ଦର୍ଶନ ଭଲରେ ହେଲା। ଭଲ ଏଠି ତ ମୁଁ ଫାର୍ଷ୍ଟ ଟାଇମ ପାଇଁ ଆସିଛି, କେବେ ଯାତ୍ରା ଦେଖିନଥିଲି। ଏ ମାହୋଲ ଦେଖି ବହୁତ ଭଲ ଲାଗୁଛି। ଅଟ୍ରି ଯାତ୍ରା ବିଷୟରେ ଆଗରୁ ଶୁଣିଥିଲି, କେବେ ଆସିନଥିଲି। ଏପଟେ ଦେଇକି ଯାଉଥିଲି, ମୁଁ ଦେଖିବା କ'ଣ ଯାତ୍ରା କ'ଣ ହେଇଛି ଦେଖିକି ଆସିବା। ବଟ୍ ଆରେଞ୍ଜମେଣ୍ଟ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି, ଲୋକମାନେ ବି ଶାନ୍ତି ଶୃଙ୍ଖଳା ସହ ଯିବା ଆସିବା କରୁଛନ୍ତି, ବହୁତ ଭଲ। ଆମ ଘର ନୟାଗଡ଼। ଆଜ୍ଞା ଆମେ ଦେଖୁଛେ ଯେ ସବୁ ଆମର ଏଇ ପାଣି ଫୁଟୁଛି, ଲୋକମାନେ ପଇସା ପକାଉଛନ୍ତି। ପାଣି ଯେଉଁ ଫୁଟୁଛି କ'ଣ ପାଇଁ ଫୁଟୁଛି ଆଉ ଲୋକମାନେ ଏଇଠି ମାନେ ପଇସା କାହିଁ ଏଠି ପକାଉଛନ୍ତି? ଯେଉଁ କୁଣ୍ଡ ଦେଖୁଛନ୍ତି ଉଷ୍ମା ପ୍ରସବଣ କୁଣ୍ଡ, ଇଏ ହେଉଛି ଯେତେବେଳେ ଯକ୍ଷ ପ୍ରଜାପତି ଯଜ୍ଞ କରୁଥିଲେ ସେତେବେଳେ ସମୟରେ ଯେତେବେଳେ ଶିବଙ୍କୁ ସିଏ ଇନଭାଇଟ୍ କରିନଥିଲେ, ସିଏ ସେହି ସମୟରେ ଆସିକି ପହଞ୍ଚିବା ପରେ ସମସ୍ତେ ସିଏ ଯେତେବେଳେ ଶିବ ଦେଖିଲେ ଯେ ମୋତେ ଇନଭାଇଟ୍ ନାହିଁ, ମୋର ସ୍ତ୍ରୀ ଆସିକି ପହଞ୍ଚନ୍ତି ସତୀଦେବୀ ତାଙ୍କର, ତେଣୁ ସିଏ ଚିନ୍ତା କଲେ ଯେ ଏଇଟାକୁ ହେବନି କାମ, ତେଣୁ ଯାହା କରିବେ ମୋ ସତୀଦେବୀ ଯାହା ଇଚ୍ଛା କରିବେ ସିଏ। ତେଣୁ ଚିନ୍ତା କଲେ ଯେ ମୋର ଝିଅ, ମୁଁ ଯେହେତୁ ନ ଡାକିଛି, ଝିଅମାନେ ଯେତେବେଳେ ଆସିକି ପହଞ୍ଚିଛି ତାଙ୍କ ଝିଅ ଚିନ୍ତା କଲା ଯେ ମୋ ସ୍ୱାମୀଙ୍କ ବରଣ ହେଇନି, ମୁଁ କେମିତି ବରଣ ହେବି ଏଠାରେ। ତେଣୁ ସିଏ ଚିନ୍ତା କରି ଏ ଯଜ୍ଞ କୁଣ୍ଡରେ ସତୀଦେବୀ ଝାସ ଦେଇଥିଲେ। ସିଏ ଯେତେବେଳେ ଝାସ ଦେଇଥିଲେ ଶିବ ଜାଣିପାରି ଆସି ପହଞ୍ଚିବା ପରେ ସେ ଯଜ୍ଞ କୁଣ୍ଡକୁ ଉନ୍ନେଇବା ପରେ ସେ ଯଜ୍ଞ କୁଣ୍ଡ ଖାଲି ମାନେ ସିଏ ଚିନ୍ତା କଲେ ପବନ ବାୟୁରେ ଏତେ ଉତ୍ତପ୍ତ ହେଲା ଯେ ସେ ମାନେ ଉଷ୍ମ ପ୍ରସବଣ, ଏଥିରେ ନାମ ହେଉଛି ଉଷ୍ମ ପ୍ରସବଣ, ତା'ର ପବନ ବାହାରୁଛି, ବାୟୁ ବାହାରୁଛି, ସେ ଜଳ ଫୁଟୁଛି ଟକମକିକି ତା ସହିତ ପବନ ବାହାରୁଥିବାରୁ। ତେଣୁ ସେମାନେ ଚିନ୍ତା କରି
ଫେର ସତୀଦେବୀ କେମିତି ଜୀବିତ ହେବେ, ସେ ଆଉ ଜୀବିତ ନହେବା ପରେ ତାଙ୍କ ନାମ ପାର୍ବତୀ ଦିଆ ହୋଇ ଅନ୍ୟ ସ୍ତ୍ରୀ ଆସିଲା। ଏହା ହେଉଛି ତାର ସର୍ଟକଟରେ କାରଣ। ଆହୁରି ଅନ୍ୟାନ୍ୟ ଭାଗବତକୁ ଯାଆନ୍ତୁ, ଆପଣ ଯେଉଁଥିରେ ଯିବେ ହଟକେଶ୍ୱର କିମ୍ବଦନ୍ତୀ ସବୁଥିରେ ଅଛି। ଆମେ ଶୁଣିବାକୁ ମିଳୁଛି ଯେ ସାତଖଣ୍ଡ ଶଗଡ଼ ଏଇଠି ଏଇ ଅଶ୍ମ ବର୍ଷ ମାନେ ଧାସ ହୋଇଯାଇଥିଲା, ତାର ଅର୍ଥ କ'ଣ ମୂଳ ତତ୍ତ୍ୱ? ସାତଖଣ୍ଡ ଶଗଡ଼ ବୁଡ଼ି ଯାଇଥିଲା କାହିଁକି, ଯେତେବେଳେ ଏଇଟା ହେଉଛି ସେତେବେଳେ ଏମିତି ପରିଷ୍କାର ପରିଚ୍ଛନ୍ନ, ଏବେ ଗଭର୍ଣ୍ଣମେଣ୍ଟ ଉଣ୍ଡିବାରୁ ଏମିତି ପରିଷ୍କାର ପରିଚ୍ଛନ୍ନ, ସେତେବେଳେ ଯୁଗରେ ଲୋକ ପିନ୍ଧିବାକୁ ପାଉନଥିଲେ, ତେଣୁ ସେତେବେଳେ ଯୁଗ ପରିସ୍ଥିତିରେ ଏବେନା ଖାଲି ଦହଲ ଥିଲା। ଆଉ ଯେଉଁ ଲୋକ ନ ଜାଣିବା ପରେ ସେ ଆସିକି ପହଞ୍ଚିଛନ୍ତି ଏଠି, ସେ ଶଗଡ଼ ବଳଦ ସବୁ ବୁଡ଼ି ଯାଇଛି, ତା ଭିତରୁ ଏବେ ବି ଦାନ୍ତ ନଖ ସବୁ ବାହାରୁଛି, ଶଗଡ଼ର ସେ ଯେଉଁ ଆମର ନାଲିପାତି ସେ ସବୁ ବାହାରୁଛି ତା ଭିତରୁ, କିନ୍ତୁ ସେତେବେଳେ ସମୟରେ କିଛି ନଥିବାରୁ ଇଏ ସବୁ ତା ଭିତରୁ ଗୋଟି ଗୋଟିକି ବାହାରୁଛି। ଆଉ ସେତେବେଳେ ସମୟରେ ଯେଉଁ ଇଏ ପରିଷ୍କାର ଏମିତି ନଥିଲା ସିଏ, ତେଣୁ ସେ ସବୁ ବାହାରୁଛି। ସେତେବେଳେ ଦହଲ ଅବସ୍ଥା ଥିବାରୁ କେହି ଲୋକ ଜାଣିପାରନ୍ତିନି, ତେଣୁ ଏ ସ୍ଥାନକୁ ସବୁ ଆସିବା ପରେ ଗୋଟି ଗୋଟି କେତେ ଲୋକ ବି ଯାଇଛନ୍ତି, ଜୀବନ ତା'ର ସୀମା ନାହିଁ। ଶଗଡ଼ ବଳଦ ଖାଲି ଆମେ ଜାଣିଛେ ବୋଲି ସେତିକି କହୁଛେ, ତା ବ୍ୟତ କେତେ ବଳଦ କେତେ ଶଗଡ଼ କେତେ ଲୋକ ଯାଇଛନ୍ତି ତା'ର ସୀମା ନାହିଁ। ଆପଣ ଆଗରୁ ମଉସା କେବେ ଏଇଠି ଆସିଛନ୍ତି ନା ପ୍ରଥମ ଥର? ନାଇଁ, ଆଗରୁ ମୁଁ ଏଠି ବହୁତ ଥର ଆସିଛି। ମାନେ ଏଇଠି ଆସିଲା ପରେ ଆପଣ ମାନେ ଯାହା ବି ମନସ୍କାମନା କରନ୍ତି କିଛି ସଫଳ ହୁଏ ନା? ହଁ, ଆମେ ତ ସେମିତି କିଛି ମନସ୍କାମନା କରୁନୁ, କିନ୍ତୁ ଆସୁଛନ୍ତି ବହୁତ, ସେମାନଙ୍କର ସଫଳ ହେଉଛି ବୋଲି ଶୁଣୁଛୁ। ଆମେ ତ ସେମିତି କିଛି ମାନସିକରେ ଆସିନୁ କିଛି ନାହିଁ। କେଉଁଠୁ ଆପଣ? ବୋଲଗଡ଼। ବୋଲଗଡ଼ରୁ ଏତେ ବାଟ ଆସିଛନ୍ତି ଶିବ ଦର୍ଶନ କରିବା ପାଇଁ? ଆମେ କିଛି ମଉସାଙ୍କ ସହିତ କଥା ହଉଥିଲେ, ସେ କହୁଥିଲେ ଯେ କିଛି କାମନା କିଛି ଆଶା କିଛି ଆକାଂକ୍ଷା ନେଇ ବହୁତ ଲୋକ ଆସନ୍ତି, ଏବଂ ସେଠି ଏମାନଙ୍କର ଆଶା ଆକାଂକ୍ଷା ନିହାତି ଭାବରେ ପରିପୂର୍ଣ୍ଣ ହୋଇଥାଏ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଏଇ ମାନସିକ କୁଣ୍ଡ ନିକଟରେ। ଏଇ ଅଟ୍ରି ଅଶ୍ମ ବର୍ଷବଣର ଏଇ ମାନସିକ କୁଣ୍ଡର ଇତିହାସ ବହୁତ ପୁରୁଣା। କଥାରେ ଅଛି ଯେ ସନ୍ତାନ ସନ୍ତତି ପାଇଁ ଲୋକମାନେ ଏଇ ନିକଟକୁ ଆସନ୍ତି। ଯଦି ଥରେ ଆସି ଗୋଟେ ବର୍ଷ ଏଇ ମାନସିକ କୁଣ୍ଡ ନିକଟରୁ କିଏ ଗୁଆ ଖୋଜିକି ନିଏ, ଆର ବର୍ଷକୁ ନିଶ୍ଚିତ ଭାବେ ତା'ର ସନ୍ତାନ ପ୍ରାପ୍ତି ହୁଏ। ଏହି ମାନସିକ କୁଣ୍ଡରେ ଏହା ମଧ୍ୟ ବିଶ୍ୱସୃତ ଅଛି ଯେ ସମସ୍ତ ମନସ୍କାମନା ମଧ୍ୟ ଏହି କୁଣ୍ଡ ପୂରଣ କରିଥାଏ। ଚାକିରି ହେଉ ବା ସାମାଜିକ ଜୀବନରେ ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ସମସ୍ତେ ମାନସିକ କୁଣ୍ଡ ଏହି ମାନସିକ କୁଣ୍ଡ ସବୁ ସବୁ ଆଶା ଆକାଂକ୍ଷାକୁ ଲୋକମାନଙ୍କର ପୂରଣ କରିଥାଏ।